ମୁଁ ବାୟାବାବୁ ସାହୁ, ଖଣ୍ଡିଦୋଳି ନୋଡାଲ ହାଇସ୍କୁଲ ଅଷ୍ଟମ ଶ୍ରେଣୀର ଛାତ୍ର। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ପ୍ଲାଷ୍ଟିକ ଆବର୍ଜନାକୁ ଆମେ ଆମ ପରିବେଶରୁ କିପରି ଦୂରୀଭୂତ କରିବା। ପ୍ଲାଷ୍ଟିକର ଉଦ୍ଭାବନ 1855 ମସିହାରେ ଆଲେକ୍ଜାଣ୍ଡର ପାର୍କସ, ଯିଏକି ଜଣେ ଇଂଲଣ୍ଡର ବୈଜ୍ଞାନିକ ଥିଲେ, ସେ ଉଦ୍ଭାବନ କରିଥିଲେ। ତାଙ୍କ ଦ୍ୱାରା ଉଦ୍ଭିଦ ହୋଇଥିବା ପ୍ଲାଷ୍ଟିକଟି ହେଉଛି ପ୍ରାକୋସାଇନ୍। ସେ କେବଳ ଗୋଟିଏ ମାତ୍ର ପ୍ଲାଷ୍ଟିକ ଉଦ୍ଭାବନ କରିଥିଲେ, କିନ୍ତୁ ପ୍ଲାଷ୍ଟିକର ଆବଶ୍ୟକତା ଅନୁଯାୟୀ ପୃଥିବୀରେ ଏବେ ବହୁ ପ୍ରକାର ପ୍ଲାଷ୍ଟିକ ଉଦ୍ଭାବନ ହୋଇଛି। ସେଗୁଡ଼ିକ ମଧ୍ୟରୁ ମେଲାମାଇନ୍, ଫର୍ମିକା, ବେକାଲାଇଟ୍ ଇତ୍ୟାଦି ପ୍ଲାଷ୍ଟିକ, ସେ ପ୍ଲାଷ୍ଟିକ ଅନ୍ତର୍ଭୁକ୍ତ। କିନ୍ତୁ ପ୍ଲାଷ୍ଟିକ ଏକ ଏପରି ପଦାର୍ଥ ଯାହାକୁ ମୃତ୍ତିକାରେ ପକାଇବା ଦ୍ୱାରା ମୃତ୍ତିକାରେ ସେ ପଡ଼ି କ୍ଷୟ ହୋଇନଥାଏ ଓ ଜଳରେ ଭସେଇବା ଦ୍ୱାରା ସେ ଜଳରେ ଭାସି ବିଭିନ୍ନ ଜଳଜନ୍ତୁ ମାନଙ୍କର ଖାଦ୍ୟ ହୋଇ ସେ ଜଳଜନ୍ତୁ ମାନଙ୍କୁ ରୋଗଗ୍ରସ୍ତ କରିଥାଏ। ଏବଂ ପ୍ଲାଷ୍ଟିକ ଆବର୍ଜନାରୁ ମଣିଷ ପ୍ଲାଷ୍ଟିକ ଆବର୍ଜନାକୁ ଜଳେଇବା ଦ୍ୱାରା ତା ବାଷ୍ପରେ ବାଷ୍ପ ରୂପରେ ପରିଣତ ହୋଇ ତା ବାୟୁମଣ୍ଡଳକୁ ଯାଇଥାଏ, ଯାହାଦ୍ୱାରା କି ବିଭିନ୍ନ ରୋଗ ସୃଷ୍ଟି କରିଥାଏ ଓ ଆମର ଯେଉଁ ଓଜନ ସ୍ତର, ଓଜନ ଲେୟର ଅଛି, ତାକୁ ସେ ଛେଦ କରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା କି ସୂର୍ଯ୍ୟଙ୍କର ଅଲ୍ଟ୍ରାଭେଟ୍ ରେସ୍ ତା ଆମ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରିବ ଓ ତା ଦ୍ୱାରା ଆମର ଚର୍ମ ଜନିତ ବିଭିନ୍ନ ରୋଗ ହୋଇପାରିବ। ଆଜିର ଏହି ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା କି ପ୍ଲାଷ୍ଟିକକୁ କିପରି ଆମ ପରିବେଶରୁ ଦୂରୀଭୂତ କରିହେବ। ପ୍ଲାଷ୍ଟିକକୁ ଦୂର କରିବା ପାଇଁ ବୈଜ୍ଞାନିକ ମାନଙ୍କ ତଥ୍ୟ ଅନୁଯାୟୀ ବର୍ତ୍ତମାନର ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ କ୍ଷୟ କରିହେବା ଅସମ୍ଭବ, କିନ୍ତୁ ଭବିଷ୍ୟତରେ ଏହା ସମ୍ଭବ ହୋଇପାରିବ। କିନ୍ତୁ ବର୍ତ୍ତମାନର ସମସ୍ୟାକୁ ଭିତ୍ତି କରି ବୈଜ୍ଞାନିକମାନେ ଏକ ତଥ୍ୟ ଦେଇଛନ୍ତି କି ପ୍ଲାଷ୍ଟିକକୁ କ୍ଷୟ କରିବା ଅସମ୍ଭବ, କିନ୍ତୁ ନୂତନ ପ୍ଲାଷ୍ଟିକ ସୃଷ୍ଟି ନ କରି ସେଇ ପ୍ଲାଷ୍ଟିକକୁ ପୁନର୍ବାର ବ୍ୟବହାର କରିବା ଦ୍ୱାରା ପ୍ଲାଷ୍ଟିକ ପ୍ରଦୂଷଣର ହାର କିଛି ମାତ୍ରାରେ ହ୍ରାସ ପାଇପାରିବ। ତାହାକୁ ଭିତ୍ତି କରି ବୈଜ୍ଞାନିକମାନେ ଜଣାଇଛନ୍ତି କି 3R ଯୋଉ ପଦ୍ଧତିଟି ହେଉଛି ପ୍ଲାଷ୍ଟିକ ଆବର୍ଜନାକୁ ସମାଜରୁ ବା ପରିବେଶରୁ ଦୂରୀଭୂତ କରିବା ପାଇଁ ସର୍ବ ଉତ୍କୃଷ୍ଟ ପଦ୍ଧତି। 3R ପଦ୍ଧତି ମାଧ୍ୟମରେ, ଅର୍ଥାତ୍ ରିସାଇକଲ, ରିୟୁଜ୍ ଓ ରିଡ୍ୟୁସ୍ ମାଧ୍ୟମରେ ପ୍ଲାଷ୍ଟିକକୁ ପୁନର୍ବାର ପୁନଃଚକ୍ରୀକରଣ ଦ୍ୱାରା ନୂତନ ପଦାର୍ଥ ସୃଷ୍ଟି କରିହେବ ଏବଂ ରିୟୁଜ୍ ମାନେ ପୁନଃଚକ୍ରୀକରଣ ନ କରି ମଧ୍ୟ ଉକ୍ତ ପ୍ଲାଷ୍ଟିକକୁ ଅନ୍ୟ କୌଣସି କାର୍ଯ୍ୟରେ ଲଗାଇବା ଦ୍ୱାରା ସେଇ ପ୍ଲାଷ୍ଟିକ ସ୍ଥାନ ଯୋଉ ନୂତନ ପ୍ଲାଷ୍ଟିକ ଆସିଥାନ୍ତା ତାହା ନ ଆସି ପ୍ଲାଷ୍ଟିକର ପରିମାଣ ଆମ ଭୂତ୍ୱକରୁ ହ୍ରାସ ପାଇବ। ଏହି ପଦ୍ଧତି ବ୍ୟତୀତ ବୈଜ୍ଞାନିକ ମାନଙ୍କ ନୂତନ ଜ୍ଞାନ କୌଶଳ ଦ୍ୱାରା ଯେଉଁ କେତେକ ନୂତନ ଜ୍ଞାନ କୌଶଳ ଅଛି, ତା ଦ୍ୱାରା ଚାଇନାର ତାଇୱାନର ଟାଇପେ ଠାରେ ଏକ ବୌଦ୍ଧ ଧର୍ମ ସଂସ୍ଥା ଅଛି, ଯିଏକି ପ୍ଲାଷ୍ଟିକ ଆବର୍ଜନାକୁ ନେଇ ନୂତନ ଚଦରମାନ ପ୍ରସ୍ତୁତ କରିଛନ୍ତି ଓ ଆଜି ସୁଦ୍ଧା 2,44,000 ଖଣ୍ଡ ଚଦର, ସୁନ୍ଦର ଚଦର ପ୍ରସ୍ତୁତ କରି ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି, ଯାହାଦ୍ୱାରା କି ଦିନ ଦୁଃଖୀ ମାନଙ୍କ ଶୀତରେ ତାଙ୍କୁ ସାହାଯ୍ୟ ହୋଇପାରିଛି। ସେଇ ଚଦର ଗୁଡ଼ିକ ଦୁଃଖୀ ମାନଙ୍କ ସାହାଯ୍ୟ ହୋଇପାରିଛି। ଓ ଭାରତର ମଧ୍ୟପ୍ରଦେଶ ପରି କେତେକ ଅଞ୍ଚଳରେ ପ୍ଲାଷ୍ଟିକ ଦ୍ୱାରା ସିମେଣ୍ଟ ପ୍ରସ୍ତୁତ କରାଯାଉଛି ଓ ସେହି କାରଖାନାରେ କଞ୍ଚାମାଲ ରୂପେ ବ୍ୟବହୃତ ହେଉଛି ପ୍ଲାଷ୍ଟିକ ଆବର୍ଜନା। ସେଇ ପ୍ଲାଷ୍ଟିକ ଆବର୍ଜନା ଦ୍ୱାରା ସେ ସିମେଣ୍ଟ ପ୍ରସ୍ତୁତ କରାଯାଉଛି ଓ ଏହା ଘର, କୋଠାଘର ଓ ବିଭିନ୍ନ କାର୍ଯ୍ୟ ପାଇଁ ଏହି ସିମେଣ୍ଟ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଆମ ପରିବେଶରୁ ପ୍ଲାଷ୍ଟିକ ମୁକ୍ତ, ପ୍ଲାଷ୍ଟିକ ଦୂରୀଭୂତ ହୋଇପାରୁଛି। ଏବଂ ଏହା ବ୍ୟତୀତ ଆମକୁ ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ, ଯାହାକି ଜନସଚେତନତା ସୃଷ୍ଟି କଲେ ଏହି ପ୍ଲାଷ୍ଟିକକୁ ଆମେ ଦୂରୀଭୂତ କରିପାରିବା ଓ ପ୍ରତ୍ୟେକ ବର୍ଷରେ ଏକ ବା ଏକାଧିକ ଥର ବିଭିନ୍ନ ସ୍କୁଲ, ଅନୁଷ୍ଠାନ ଓ ବିଭିନ୍ନ କଲେଜ ଇତ୍ୟାଦିରେ ବିଭିନ୍ନ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ଲାଷ୍ଟିକକୁ ଦୂରୀଭୂତ କରିବା ପାଇଁ ବିଭିନ୍ନ ଯୋଜନା କରିପାରିବା ଆମେ। ଏତିକି ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।